ଦିନେ କୃଷି ଥିଲା ଅପାଠୁଆ ଲୋକଙ୍କ ଜୀବିକା। ଏବେ ଏହାକୁ ବ୍ୟବସାୟିକ ପରିଚାଳନା କରାଯାଇ ଢେର ଲାଭ ମିଳୁଥିବାରୁ ଅନେକ ଶିକ୍ଷିତ ଯୁବକ ଚାଷ ଆଡ଼କୁ ଫେରୁଥିବା ଦେଖିହେଉଛି। ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବନ୍ଦ ବ୍ଲକ ଓଡ଼ାଙ୍ଗ ଗାଁରେ। ଏହି ଗାଁର ଗଙ୍ଗାଧର ପଡ଼ିହାରୀଙ୍କ ପୁଅ ରମାକାନ୍ତ ପଡ଼ିହାରୀ ନିଜର ଇଞ୍ଜିନିୟରିଂ ପାଠ୍ୟକ୍ରମ ପରେ କୃଷିକୁ କରିଛନ୍ତି ବୃତ୍ତି। ରମାକାନ୍ତ ନିଜର କୃଷକ ପିତାଙ୍କ ସହ ମିଶି ନିଜର 7 ଏକର ଜମିରେ ସମନ୍ୱିତ କୃଷି କରି ସ୍ୱଳ୍ପ ନିବେଶରେ କରିପାରୁଛନ୍ତି ଅଧିକ ରୋଜଗାର। ଗଙ୍ଗାଧର କହନ୍ତି, ଏବେ ମୁଁ ବହୁତ ଖୁସି, କାରଣ ଏକା ଏକା ଚାଷ କରି ମୁଁ କ୍ଷତି ସହୁଥିଲି, ଏବେ ଏଥିରେ ପୁଅ ଯୋଡ଼ି ହୋଇଯିବାରୁ ମିଳୁଛି ଅଧିକ ଲାଭ, ପୁଣି ସେ ଆମ ପାଖରେ ରହୁଥିବାରୁ ଆମକୁ ଦେଖିପାରୁଛି। ରମାକାନ୍ତଙ୍କ ମା କଳ୍ପନା କହନ୍ତି, ବାପ ପୁଅ ଭଲ ଚାଷ କରୁଥିବା ଦେଖି ଖୁସି ଲାଗୁଛି। ଏଠି ଯେଉଁ ଗେଣ୍ଡୁ ଫୁଲ ଚାଷ ହେଉଛି ସେଥିରେ ମୋଟ 20,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 80,000 ଟଙ୍କାର ଫୁଲ ବିକ୍ରି ହୋଇଥିବା କହିଛନ୍ତି ସେମାନେ। ମୁଁ ବହୁତ ଖୁସି ଅଛି, ତା କାରଣ ହେଉଛି ମୁଁ ଚାଷରେ ବହୁତ କ୍ଷୟକ୍ଷତିରେ ସହୁଥିଲି, ଆଉ ପୁଅ ବର୍ତ୍ତମାନ ଭିଡ଼ିଲା ପରେ ଚାଷରେ ମୁଁ ଭଲ ଲାଭବାନ ହୋଇପାରୁଛି। ବାପ ପୁଅ ଆମେ 2 ଜଣ ବି ଅଧିକ କରୁଛୁ, ଲୋକ ବି ପକାଉଛୁ, ଆଉ ତେଣୁ ବାହାରକୁ ଯାଇଥିଲେ ଆମର ବାପ ମାଆଙ୍କର ଦାୟିତ୍ୱ ବି ସେ ବୁଝିପାରିଥାନ୍ତାନି, ତ ପାଖରେ ରହିକି ଚାଷ କରିକି ଆମକୁ ଠିକ୍ ଭରଣ ପୋଷଣ କରିପାରୁଛି ଏବଂ ଚାଷର ଉନ୍ନତି କରିପାରୁଛି, ଆଉ ଆମ ଦାୟିତ୍ୱ ବି ସେ ସମ୍ପୂର୍ଣ୍ଣ ବୁଝିପାରୁଛି, ତେଣୁ ମୁଁ ଭାରି ଖୁସି। ସେ ବିଷୟରେ ଖୁସି ଅଛି, କାହିଁକିନା ଭଲ କରିପାରୁଛନ୍ତି, ଚାଷରେ ଭଲ ଲାଭ ବି କରିପାରୁଛନ୍ତି, ମାନେ ଭଲ ଲାଗୁଛି, ମାନେ ଯେଉଁ ହାତ ଲଗାଉଛନ୍ତି ଯେଉଁ କାମରେ ସେ ବି ଭଲ ହେଉଛି ତାଙ୍କର, ଆଉ ଏଇଟା ବି ଭଲ ଲାଗୁଛି, କାହିଁକିନା ଭଲ କରିପାରୁଛନ୍ତି, ଭଲ ଲାଗୁଛି। ଗେଣ୍ଡୁ ଚାଷ ହେଇଛି, ଆମର ପାମଲିନ୍ ଚାଷ ହେଇଛି, ଆଉ ଅମୃତଭଣ୍ଡା ଚାଷ ହେଇଛି, ବିରି ମୁଗ ସିଏ ବି ହେଇଛି। 20,000 ଟଙ୍କା ଖର୍ଚ୍ଚ ହେଇଥିଲା ଗେଣ୍ଡୁ ଚାଷରେ, ହେଇଥିଲା 80,000 ଟଙ୍କା ପାଇଲୁଣି। ମଲ୍ଚିଂ ପଦ୍ଧତିରେ ରମାକାନ୍ତ କରିଛନ୍ତି ଗେଣ୍ଡୁ ଫୁଲ ଚାଷ, ବହୁତ ଫୁଲ ବିକ୍ରି ହୋଇଯାଉଥିବା ବେଳେ କ୍ଷତିରେ ରହିଛି ଆଉ ଅଳ୍ପ। ମୋଟ 7 ଏକର ଚାଷ ମଧ୍ୟରୁ 3 ଏକର ଜମିରେ ଲାଗିଛି ଅଏଲ୍ ପାମ୍ ଗଛ। ଚଳିତ ବର୍ଷଠାରୁ ଆରମ୍ଭ ହୋଇଛି ଏହି ତୈଳବୀଜ ଫସଲର ଅମଳ। କଦଳୀ ସାଙ୍ଗକୁ ପୋଖରୀ ହୁଡ଼ାରେ ରୋପିତ ହେଉଛି ଉନ୍ନତ ପ୍ରଜାତିର ଅମୃତଭଣ୍ଡା। ପ୍ରତ୍ୟେକଟି ଗଛରେ ଖୁନ୍ଦି ହୋଇ ଆସିଛି ଫଳ। ଏହା ସହିତ ଖୋଳାଯାଇଥିବା ଏକ ପୋଖରୀରେ ମାଛ ଚାଷ ସାଙ୍ଗକୁ ଲଗାଯାଇଛି ପନିପରିବା ଓ ମୁଗ ବିରି ଭଳି ଡାଲି ଜାତୀୟ ଫସଲ। ରମାକାନ୍ତ କହନ୍ତି, ଏଠାରୁ ପରିବାର ଚଳିବା ଭଳି ଆୟ ମିଳିଯାଉଛି, ମାସକୁ ଅନ୍ୟୁନ 30,000 ଟଙ୍କା ରୋଜଗାର ମିଳୁଥିବାରୁ ଅନୁଭବ କରୁଛି ଖୁସି। ଭବିଷ୍ୟତରେ ଅଧିକ ନିବେଶ ସହିତ ଅଧିକ ରୋଜଗାରର ଆଶା ରଖିଥିବା ସେ କହିଥିଲେ। ରମାକାନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ ଶିକ୍ଷକ ଲାଲମୋହନ ପୁହାଣ। ତାଙ୍କର ଉତ୍ସାହ ବି ଅଛି, ସେ ଚାଷରୁ କିଛି ନିଶ୍ଚିତ ଭାବେ ଇନକମ୍ କରିକି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବେ ବୋଲି ନିଶ୍ଚିତ ଭାବେ ଇଚ୍ଛା ଅଛି। ନା, ମୁଁ ବହୁତ ଖୁସି, ଆଉ ମୁଁ ଅନୁମାନ କରିଛି ଜଣେ 40,000 ଟଙ୍କାର ଚାଷ ବାହିରେ ଚାକିରି କରିବ, ଯେତିକି ତା'ର ନିଜର ଖର୍ଚ୍ଚ ବାହିରେ ଘର ଭଡ଼ା ଇତ୍ୟାଦି ସବୁ ଲଗାଇଲେ ତା ପାଖରେ ବଞ୍ଚିବ ମାତ୍ର 20-25 ହଜାର କି 20,000। କିନ୍ତୁ ଜଣେ ଚାଷ ଏତେ ଠିକ୍ ଜଣେ ଚାଷୀ କରିପାରେ ଏବଂ ତା'ର ଯେତେ ମାନେ ରଖିଛି ଆୟୋଜନ ମୁଁ ଦେଖିଲି ଯେ ଚାଷ କରିପାରେ, ସେ ନିଶ୍ଚିତ ଭାବେ ଏଇ ଘରେ ମାସକୁ 50,000-60,000 ଟଙ୍କା ଇନକମ୍ କରିପାରିବ। ଆଉ ଯଦି ତା'ର ଯେତିକି ଉତ୍ସାହ ଅଛି ଯଦି ଅଧିକ ବଢ଼େଇ ପାରିବ ସଂସ୍ଥା, ତା'ହେଲେ ନିଶ୍ଚିତ ଭାବେ ମାସକୁ ସିଏ 70-80 ହଜାର ଟଙ୍କାରୁ କମ୍ ଇନକମ୍ କରିବନି। ତେବେ ଚାକିରିର ଆବଶ୍ୟକତା କ'ଣ ଅଛି? ପଢ଼ା ସରିବା ପରେ ମୋତେ ଲାଗିଲା କି ବିଜନେସ୍ ପାଇଁ ଅଧିକ ଖର୍ଚ୍ଚ ଲାଗିବ, ବଡ଼ ବିଜନେସ୍ କରିବା ପାଇଁ ଅଧିକ ଖର୍ଚ୍ଚ ଲାଗିବ, କିନ୍ତୁ ଚାଷରେ ଅଳ୍ପ ଇନଭେଷ୍ଟମେଣ୍ଟ କରିକି ଜଲ୍ଦି ରିଟର୍ନ ବି ବାହାରି ପାରୁଛି, ଆଉ ଲାଭ ବି ଭଲ ରହୁଛି, ସେଇଥିପାଇଁ ମୁଁ ଏଇ ବିଜନେସ୍କୁ ଆପଣେଇଛି, ଆଉ ଏଥିରେ ବି ଲାଭ ଭଲ ପାଉଛି, ରିଟର୍ନ ବି ବହୁତ ଜଲ୍ଦି ମିଳୁଛି, ଆଉ ଇନଭେଷ୍ଟମେଣ୍ଟ ମୋତେ ଅଧିକ କରିବାକୁ ପଡ଼ୁନି। ଯଦି ବି ଅନ୍ୟ ବିଜନେସ୍ କରିଥାନ୍ତି ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାନ୍ତା, କିନ୍ତୁ ଏଥିରେ ମୁଁ ଭଲ ଲାଭ ପାଉଛି। ଅଏଲ୍ ପାମ୍ ଚାଷ ହେଉଛି, ଗେଣ୍ଡୁ ଫୁଲ, ସିଜନାଲ୍ କ୍ରପ୍ ଆମ ପରିବାପତ୍ର ସବୁ ଚାଷ କରାହେଉଛି, ସିଜନ୍ ୱାଇଜ୍ ସବୁ କରାହେଉଛି, ଆଉ ମାଛ ଚାଷ ହେଉଛି ଗଢ଼ିଆରେ, ଏସବୁ ଚାଷ ଚାଲିଛି। ରମାକାନ୍ତଙ୍କ ଭଳି ଶିକ୍ଷିତ ବର୍ଗ କୃଷିକୁ ଜୀବିକା କଲେ ଖାଦ୍ୟ ଉତ୍ପାଦନ ବୃଦ୍ଧି ସହିତ ସଫଳ ହୋଇପାରନ୍ତା ସ୍ଥାନୀୟ ନିୟୋଜନ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।